नमस्कार दर्शक बंधु। चाणक्य नीति कौन कहे? लक्ष्मी जी आपणक जीवन रे कृपा वर्षा करुछंती तो भूरे एपरि काम करंतु नाही। आसंतु जानिबा से कामटी कौन कौन। चाणक्य एठारे व्यक्तिर गुण और अवगुण संपर्क कहिछंती। ଯେଉଁ ବ୍ୟକ୍ତି ଅବଗୁଣରୁ ମୁକ୍ତ ହୋଇ ଲୋକଙ୍କ ହିତରେ ଲାଗେ ତାଙ୍କୁ ଲକ୍ଷ୍ମୀଜୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଢଙ୍ଗରେ ଅବିବାହିତା କରନ୍ତି। ଅବଗୁଣରୁ ମୁକ୍ତି ରହି ସେମାନଙ୍କର ହିତକୁ ଧ୍ୟାନରେ କାର୍ଯ୍ୟ କରିଥାନ୍ତି। ଏମିତି ବ୍ୟକ୍ତିଙ୍କର ପତନ ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିକୁ ଆଦର ସମ୍ମାନ ସେତିକିବେଳେ ମିଳିଥାଏ ଯେତେବେଳେ ସେ ଶ୍ରେଷ୍ଠ କାର୍ଯ୍ୟ କରିଥାଏ। ଉତ୍ତମ ଗୁଣ ଦ୍ୱାରା ନିଜର ଲକ୍ଷ୍ୟ ପ୍ରାପ୍ତ ହୋଇଥାଏ। ଅନ୍ୟଥା ବ୍ୟକ୍ତି ଦଳରେ ଆଚରଣ ପ୍ରଦର୍ଶନ ଦ୍ୱାରା ନିଜର ପତନକୁ ଆରମ୍ଭ କରିଥାଏ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ। ଚାଣକ୍ୟଙ୍କ ଅନୁସାରେ ଧନଦେବୀ ଲକ୍ଷ୍ମୀଙ୍କ ତାଙ୍କର ଆଶୀର୍ବାଦ ସେଇମାନଙ୍କୁ ପ୍ରଦାନ କରନ୍ତି ଯେଉଁମାନେ ଜୀବନକୁ ଅନୁଶାସିତ